नमस्कार, मु कुमार आज मु आपन को सुनाया पय जाउछि गोपीनाथ महांतिक उपन्यास परजा। यह विद्यापुरी बालुबजार कटक द्वारा प्रकाशित। भारतीय उपन्यास साहित्य रे परजा एक अभिजात अभिव्यक्ति। यार चरित्र अभिव्यक्त कोरापुट जिल्लार घंच जंगल भितर जीवन बंचुवा सरल अथच संग्रामी परजा जनजातिर मणिष। परिवेश भितरे डंगर टांगर पहाड़ पर्वत झला झरणा जाति पशु पक्षी सरीसृप एवं गछलतार प्राणवंत धरित्री। एथि कहानी आम शुणा से मनीष मानक धर्म विश्वास रीतिनीति आचार विचार प्रेम प्रतारणा मित्रता और शत्रुता द्वेष अनुराग विश्वास और अविश्वास सभ्य और मुखधारी मनीष मानक द्वारा प्रतारित स्वप्न वर्तमान एवं तज्जनित प्रतिवाद और अवसाद। उपन्यास भितर को भेदिगले लगे यह सत्य जेपरी तरुण कवि गोपीनाथ आग्नेय अनुभव अनुपम आलेख्य। जदियो गोपीनाथ महांती आज आम गहर नहांती किंतु द्वारा लिखित यही परजा उपन्यासटी आशा करे आपण को भल लगे। तेब आसतु शुणा परजा। कोरापुटरु लक्ष्मीपुर जीवा रास्तारे लक्ष्मीपुर मोटे देढ़ कोस थाई जो भयंकर धर्मद्वार घाटी पड़े एपाख चालीस सेपाख पचास पहाड़ ठेला ठेली धक्काधक्की हो मुहांमुह ठिया होती। ही धर्मद्वार घाटी ठू उत्तर को कोसे दूरे पड़े गोटे छोट गाँ गाँर ना सरसुपदर गोटे पहाड़ ढालुरे ठीक अंटा पाखे पाखपाख हो तीन जाति लोक बसती तीन मेची कुड़िया घर डम्बसाही गादबासाही और परजासाही धाड़ी धाड़ी घर टणिया झाटीर झालीवाड़ी भितर सबुजा सबुजा जणा बा मका क्षेत लंका मरीच क्षेत धूआपत्र क्षेत ता बाहर मांडिया अलसी जड़ा और कांदुल कांदुल मार बड़ हरड़ मोटे कोड़िए दुई घर बास। यही गाँवर परजा साही शुक्रजानी तार टिकी संसार टिकी घेनी खुशीवासी रही चलुला। मांडिया पेज बा जाऊ मंदिक संजे सकाळे केबे उणा होइना अंटारे डोरी को चारि आंगुलिया कोपनी खंडिये लेखा केबे अभाव होइना भले मंदे चलुछि। तीन वर्ष तले तार भारीजा सोमवारी भालुगाड़ झल्ला को सकाळु सकाळु साग तोळी जाइथिला आउ फेरी नाही। कोरापटिया बुटा बुदा गहलर मणिषखिया महाबल बाघ ताको घसारी घेनिगला। तापर संसार बोले शुक्रजानी निजे बड़ पु मांडिया जानी सान पु टिकरा जानी आउ झी जड़िक झिली आउ बिली संज बुड़े नुआणिया कोड़िया अणसार पिंडारे छोटिया निआटीए दिक दिक हो चले झिली नहिले बिली गोटे हांडी माटिए मांडिया चूना कि शाग फेसा होइथिबा आंब कुटार कोइली अजाड़ी दे चुल्लीरे थोई दे गोड़ लंबे बसी थांती। फाड़िकिया चिकण खसारे गोटे गोटे नाली फुल पहाड़ खोली खोली कांधरे टांगिया हाथरे कोड़ी धरी दोटी जाको भाई मांडिया ओ टिकरा हालिया घालिया होई पिंडा उपरे आसी बसी पड़ती। शुक्रजानी धुआपत्र खंडे बळी बळिका पिंका खंडिए करी टाणे आउ मन भितरे किपरी गोटे आश्रयमय तृप्ति से पाए तारी ए छुआ चारोटी धांगड़ा धांगड़ा माने जुबा धांगड़ी बा जुबती तारी ए घर नुआणिया कोड़ियाटीए चारिपाखरे पहाड़ जंगल आउ मथा उपरे एणे बड़ आकाश एत बड़ विस्तृति यह भितर भी से निजको खोजिले पाए निजे रहिछि बोली से बुझे। खंडिए बोली बखरा अंधार बिली बिली एठी पोलाए आंब टाकुआ तेल हेबापाई से कोणरे गदाए बारी बाई गबा मंजी पतर सिया कुंफिरे पसी नहिले तले अजड़ा होई आठ दस माण मांडिया तीन चारोटी हांडी एठी सेठी अलरा बलरा होई चाळरु ओहळुची कोपनी लुगा ओ तीन चारि पुंजा लाउ तुम्बा जहीरे मांडिया जाऊ पुराई बिलकु बाटकु निया जाए तापरे कांथरे बाड़रे पतर सिया तेलरा बा पिठा पखिया तलारी बा मुंडर छता एति की घेनी तार घर करना सबू अलिया दलिया किंतु
ଏଇ ଅଳିଆ ଦଳିଆ ତାକୁ ଭଲ ଲାଗେ। ଛାତ ତଳେ ନାକ କାନ ରୁଧା ମଠୁଆ ମଠୁଆ ଧୂଆଁ ତାକୁ ଭଲ ଲାଗେ। ସବୁ ତାର ତେଣୁ ସଞ୍ଜ ବୁଡ଼େ ଢେଉ ଢେଉକା ପୂର୍ବଘାଟର ପାହାଡ଼ ଉପରେ ଛିରିକି ପଡ଼େ କେତେ ରଙ୍ଗ। ମଥାରେ ଅବିର ପଖାରେ ହଳଦୀ ଗୁଣ୍ଡା ତଳର ଗହୀର ଜଙ୍ଗଲରେ ସମୁଦ୍ରର ନେଳି ନେଳିକେ କଳା। ଶୁକ୍ରଜାନୀ ବିଶ୍ୱାସ କରେ ଯେ ସବୁରି କର୍ତ୍ତା ଗୋଟିଏ ଲେଖା ଭୂତ ବା ଡୁମା। ମନର ତୃପ୍ତିରେ ବିଚାରି ବସେ କେଉଁ ଯାଦୁଗର ଡୁମା ଏସବୁ ଗଢ଼ିଛି ଆକାଶ ଆଉ ଜଙ୍ଗଲ ସଞ୍ଜ ଥାଉ ରାତି। କେଉଁ ଡୁମା ଆଣିଦିଏ ସୌଭାଗ୍ୟ ଆଉ ଆନନ୍ଦ, କିଏ ଆଣିଦିଏ ଝଡ଼ି ତୋଫାନ ଦୁର୍ଦ୍ଦଶା ଓ ଦୁଃଖ, କିଏ? ଏପାଖ ପାହାଡ଼ର ମନରୁ ତଳ ପର୍ଯ୍ୟନ୍ତ ଖାଲି ପାହାଚ ପାହାଚ ଚାଷ। ପାହାଡ଼ ତଳେ ଚାଲିଯାଇଛି ଗୋଟିଏ ଭୀମଙ୍କ ଲଙ୍ଗଳ ସିଅ ବା ଝୋଲା, ପାହାଡ଼ି ନଈ ସେଥିରେ କବ କବ କରି ଡେଇଁ ଡେଇଁକା ପାଣି ଚାଲେ। ତା ସେପାଖକୁ ଅରାଏ ଢିପତଳ ଭୂଇଁ, ସନ୍ତସନ୍ତିଆ ସେଥିରେ ଧାନ ହୁଏ। ତା ତେଣିକି ଚାରିପାଖେ ଗୋଲେଇ ହୋଇ ଢାଙ୍କି ରହି ତଳକୁ ଉଠି ଉଠିକା ସାନ ବଡ଼ କେତେ ପାହାଡ଼ ଖଞ୍ଜି ହୋଇଛି ଅଜ୍ଞାନୀ ବନସ୍ଥ ବୁହା ବୁଢ଼ା ପର୍ବତ। ଶୁକ୍ରଜାନୀ ଦୃଶ୍ୟ ଦେଖେ ଏବଂ ଦେଖେ ସମନାର ସାନ ପାହାଡ଼କୁ ଯାହାର ମୁଣ୍ଡକୁ ସେ ଆଉ ଲବେ କନ୍ଧ ମିଶି ଢୋ ଢୋ ବରସାରେ କୁରାଢ଼ୀରେ ହାଣି ଚନ୍ଦା କଲେ। ବର୍ତ୍ତମାନ ତାର ଚଷା ଭୂଇଁ ଆଉ ଦୃଶ୍ୟ ଦେଖେ ଆପଣାର ଭବିଷ୍ୟତର କେଉଁ ଉପକାରୀ ଡୁମାର ହାତ ଲାଗି ସବୁ ସୁନ୍ଦର ହୋଇଛି। କେତେ ଘର ତୋଳା ହୋଇଛି, ମାଣ୍ଡିଆ ଟିକ୍ରା ବାହା ହୋଇ ସାହା ହୋଇଛନ୍ତି, ପୁଅ ପୁଅର ପୁଅ ପୁଅର ପୁଅର ପୁଅ, ଦି କଡ଼ି ତିନି କଡ଼ି ଗୋରୁ ଗାଈ, ଘର ଆଗରେ ବଡ଼ ଗୁହାଳ, ଗୋବର ଖତ, ଆଉ ଚାରିକରର ଯେତେ ସାନ ବଡ଼ ପାହାଡ଼ ସେଠି ଜଙ୍ଗଲ ସଫା ହୋଇ ଖାଲି କ୍ଷେତ କ୍ଷେତ କ୍ଷେତ, ପୁଅର ନାତିର ତା ନାତିର। ଭାବି ଭାବି ଶୁକ୍ରଜାନୀ ସତେକି ବୁଢ଼ା ହୋଇଯାଏ। ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ମଣିଷ ମରିଗଲେ ଯେଉଁଠି ତା ନାଁରେ ଖଣ୍ଡେ ଗଜିଆ ପଥର ପୋତା ହୁଏ, ସତେକି ସେଇଥିରୁ ଗୋଟିଏ ବଡ଼ ଗଜିଆ ପଥର ଭିତରେ ଶୁକ୍ରଜାନୀର ଆତ୍ମା ଗୋଟାଏ ଡୁମା ହୋଇ ଭବିଷ୍ୟତର ନାତି ପୁଅଙ୍କ ସୁଖ ସୌଭାଗ୍ୟକୁ ମିଟି ମିଟି କରି ଅନେଇ ରହେ। ରାତି ଘଟିଯାଏ, ଶୁକ୍ରଜାନୀ ବାହାର ବଳକୁ ଚିହ୍ନେ, ତାହାରି ଖାଲି ଭରସା ରଖେ ଆଉ କାହାରି ନୁହେଁ। ସେପାଖ ପାହାଡ଼କୁ ଚାଷ କରିବା ପାଇଁ ଲଣ୍ଡା କଲାବେଳେ ଏକାଥରକେ 5 ଘଣ୍ଟା 6 ଘଣ୍ଟା ସେ କୁରାଢ଼ି ଓହ୍ଲାଏ ନାହିଁ, କାମ କରିଯାଇଛି। ଅଧିକାରୀ ବା ହାକିମ ସାହେବର ଦୁଇ ମହଣ ଓଜନ ବୋଝକୁ କାଉଡ଼ି ବା ବାହୁଙ୍ଗି କରି ଏକୁଟିଆ ସେ ଉଠେଇ ନେଇ ପାହାଡ଼ର ଡଙ୍ଗର ବା ବଣ ଝଲା ନାଳ ଲଙ୍ଘି କେତେ ଥର ମାଙ୍କଡ଼ା ଝଲା କି କାକିରି ଗୁମା ବଙ୍ଗଳାରେ ପହଞ୍ଚେଇ ଆସିଛି। କୋଷେ ଗଲେ ପଇସାଏ, ଆବୁଆ ବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଟା ତାର ପଥର, ଚମଡ଼ାଟି ତାର ବର୍ଷାତି, କାଇଲା ବେମାର କାଇଲା ବା ସେ ବେମାର ପଡ଼େ ନାହିଁ, ଅଳସ ହୁଏ ନାହିଁ। ବୟସ 50କୁ ଧକ୍କା ଖାଇଲା, ମାଣ୍ଡିଆ ଜାନି ଠିକ୍ ତାହାରି ପରି। ଟୋକା ଦିନେ ଯାହା ସେ ଥିଲା ତାହା ହିଁ ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶସ ମାନେ ନାହିଁ ଖାଲି ହସ। କିନ୍ତୁ ବିକ୍ରାଟା ତାର ମଲା ମାଆକୁ କେବଳ ମନେ ପକାଇ ଦିଏ, ସେହିପରି ଡବ ଡବ ଆଖି ତରତର କଥା। ସଞ୍ଜର ନିଆଁ ପାଖେ ବଉଁଶ କୁଟୁମ୍ବ ମିଳେ ଭଲ ପତଙ୍ଗଟିଏ ବସେ, ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଝିଲି ବିଲି ଆସନ୍ତି, ହସ ଖେଳ ଥଟା ନକଲ ହୁଏ। ଶୁକ୍ରଜାନୀ କାନରୁ ଦରପଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ, ଧୂଆଁ ପିଉ ପିଉ ପିଇ ଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ସେଦିନ ଗାଧୁଆ ବେଳେ ପାହାଡ଼ ତଳେ ଝୋଲାରେ ଝିଲି ବିଲି ଦି ଭଉଣୀ ଗାଧୋଉଥିଲେ, ନାଳରେ ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ, ପାହାଡ଼ ପାଖେ ଖୋଲା ଆର ପାଖେ ବୁଦୁବୁଦିଆ ଜଙ୍ଗଲ, ଉଞ୍ଚ ଚଞ୍ଚରା ବା ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ହେଉଛି, ଗଡ଼ି ଗଡ଼ିକା ଆସୁଛି ତଳକୁ। ବଣ ଦେଶରେ ଏପରି ଅସଂଖ୍ୟ ବା ଡୁଡ଼ୁମା ଜଳପ୍ରପାତକୁ ଲେଖିଛନ୍ତି। ମୁଣ୍ଡ ଉପରେ ବରଗଛ ଛାଇ ଢାଲୁ ଅତଡ଼ାରେ ସବୁଜ ମାଣ୍ଡିଆ କ୍ଷେତ, କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି ସରୁ ନାଲି ନାଲି ବାଟ ଚଲା ତୁଠ ରାସ୍ତା, ସପେଇ ସପେଇ ଅତଡ଼ାଏ ଅତଡ଼ାଏ ନାଳର ବାଙ୍କରେ ନିରଳାରେ ଝିଲି ଆଉ ବିଲି ଗାଧୋଉଥିଲେ, ବୟସ 17 ଓ 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁ ଯାଙ୍କେ ଲଙ୍ଗଳା, ଝିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ବା ପାଞ୍ଚିଆ
ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ବିଲି ପାଣି ମାଠିଆକୁ ପାଖରେ ଥୋଇଦେଇ ବଳା କଣ୍ଠିଏ ପାଣିରେ ବସି ପଡ଼ିଲା। ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ବେଳେ ବେଳେ ପାଣିରେ ମୁଣ୍ଡକୁ ମାଡ଼ିଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ସେତିକି ବେଳେ ଛଲା ସେକର ଢିପ ଉପରେ ଭାର କାଉଡ଼ି ବା ବାହୁଙ୍ଗି ବହି କପାଳରେ ଝାଳ ପଛି ପଛି ଚାଲିଲା ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକାଇ ଏକର ସେକର ହେଉଥିଲେ। ଆଉ ଜଣେ ଲୋକ ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା। ଏଇ ଅଧା ଲଙ୍ଗୁଳି ଦେଶରେ ସେ ଅଧିକାରୀ ବା ହାକିମ, କାରଣ ସେ ବଣ ବା ଗାରଡ଼ ବା ଗାର୍ଡ଼ ବା ଜଙ୍ଗଲ ଜମାନ ବା ଚପରାସି। ତାହାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପଗଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ବା ଗସ୍ତ କରିଥିଲେ। ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା, ହଠାତ୍ ଦୃଷ୍ଟି ପଡ଼ିଗଲା ଝିଲ୍ଲିର। ଦି ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ। ଝିଲ୍ଲିର କାଚିବା ଲୁଗା ବାଡ଼େଇ ହୋଇ ପଡ଼ିଲା ବିଲି ଭଉଣୀ ପଛଆଡ଼େ, ଲୁଚିଯାଇ ଇଆଡ଼ୁ ସିଆଡ଼ୁ ଚାହିଁ ପଛରେ ହାତ ବାଡ଼େଇ ବରଗଛ ସିଆକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାର ପାଣି ଛଳ ଛଳ ହୋଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଓଢ଼ାଳୟରେ, ତରତର କରି ଗାଧୁଆ ଶେଷ କରି ଅଧା ଲୁଗା ଫଡ଼ ଫଡ଼ କରି ଦି ଭଉଣୀ ମାଠିଆ କାଖୋଇ ଦୋହଲି ଦୋହଲି ଉଠିଗଲେ ପାହାଡ଼ ଢାଲୁଅ ଉପରକୁ। ଅଦୃଶ୍ୟ ହେବା ଯାଏ ଜଙ୍ଗଲ ଜମାନ ଚାହି ରହିଥାଏ, ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଠି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ, ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଗାଁରେ ନାଇକ ବା ଗାଁ ମୁଣ୍ଡିଆଳ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ନାଇକ ଖଜଣା ଅସୁଲ କରେ, ରାଜା ଘର ରିବିଣୀ ବା ରେଭିନ୍ୟୁ ଇନ୍ସପେକ୍ଟର ଅମିନକୁ ଦିଏ, ଗାଁର ଖବର ଅନ୍ତର ସରକାରରେ ଜଣାଏ। ତେଣୁ ରହିତମାନଙ୍କଠୁ ସେ ଟିକିଏ ଉଚ୍ଚରେ, ତେଣୁ ସମସ୍ତଙ୍କ ସବୁ ରଗଡ଼ ପାଇଁ ମୁଝାମ ସେ ଅଧିକାରୀ ଆସିଛନ୍ତି। ନାଇକ ପିଣ୍ଡାରେ ବସା, ଗୌରବ ଦେଖାଇ କୋପୁନି ଉପରେ ପୁରୁଣା କୋଟ୍ ପିନ୍ଧି ସେ ପିନ୍ଧିଲା, ମୁଣ୍ଡରେ ପଗଡ଼ି ଭିଡ଼ିଲା, ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରରେ କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀ ପାଦ ମୁଣ୍ଡ ଛୁଇଁ ମୁଣ୍ଡରେ ମାରି ନାୟକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼ ଗାର୍ଡ଼ ମହାପୁରୁ, ତୁମର ପାଦୁକା ଶୀତଳ ଥାଉ। ଚାରିଆଡ଼େ ହୁଲାର ହୋଇଗଲା, ଗାର୍ଡ଼ ବା ଗାର୍ଡ଼ ଜମାନ ଜମାନ। ନାୟକର ହାତ ବାରିସି ଗାଁର ଜଗୁଆଳି ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକାଇ ବୁଲିଲା। ଲୋକେ ରୁଣ୍ଡ ହେଲେ, ସିଧା ଆସିଲା ଚାଉଳ ଡାଲି ପନିପରିବା ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପୁରୁ ନୁହନ୍ତି, ପଣରେ ଗୋରୁ ଚରାଇବା ପାଇଁ ହଳ ପିଛା ଲଙ୍ଗଳ ବା ପାନୁ ବା ଟିକସ ବା ଟ୍ୟାକ୍ସ ଦେବାକୁ ପଡ଼େ, ଏ ତ ମାମୁଲି। ତାହା ଛଡ଼ା କିଏ କେଉଁଠି ତୋଷ କରିବା ସକାଶେ ବାଘୁଆ ଆରମା ମାରି ଜମି କରିଛି, ଅର୍ଥାତ୍ ପଡ଼ୁ ତୋଷ କରିଛି, ସେଥିପାଇଁ ଜୋରିମାନା ପଡ଼ିବ। କିଏ ବେ ଆଇନି ଭାବେ ଇଜାର ବା ରିଚାର୍ଡ ବଣରୁ ମହୁ ଆଣିଛି, କିମ୍ବା ଘର କରିବାକୁ ଶାଳ ଗଛ ପିଆଶାଳ ଗଛ କାଟିଛି, ସବୁ କଥାକୁ ପତରି ଗଳି ଜଙ୍ଗଲ ଜମାନ। ଜଣେ ଜମାନ ତାର 8 ଟଙ୍କା ଦରମା, ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ ଭିତରେ ସ୍ୱାପଦଙ୍କୁଳ କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା, ଏସବୁ ସାଗ ଅନେକ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ବରବୃଷ୍ଟି କଲା, ଶୁକ୍ରଜାନୀର ଜମି ଦରକାର, ତାର ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅ ସେ ଦେଖିବ, ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘ ନିଶ୍ୱାସ ଯାଏ। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି, ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି, ଶୁକ୍ରଜାନୀର ବଡ଼ ବଡ଼ କୋଠା ଦରକାର, ସେ ଆହୁରି ଘର ତଳିବ, ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ, ଏ ପରଜା ସମାଜର ରୀତି।
ଦିନ ଦ୍ୱିପହରେ ଯୋଡ଼ିଏ କୁକୁଡ଼ା ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖରେ ଯାଇ ଶୁକ୍ରଜାନୀ ଉପାଧିଆ ପଡ଼ିଲା। ପରଜାର ବିନୟ ଭଙ୍ଗିରେ କହିଲା, ମହାପ୍ରଭୁ ତୁ ଦୟା ନକଲେ ଆମେ ମରିଯିବୁ ନାହିଁ କି? ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ଶୁକ୍ରଜାନୀ ନିବେଦନ କଲା, ମହାପ୍ରଭୁ। ହୁଁ, କ'ଣ କହୁଛ ମହାପ୍ରଭୁ, ହାଣିବି ନା? ହଉ, ତାର କାମ ସରିଗଲା। ଶୁକ୍ରଜାନୀର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୋଜକେ ଦି ପାହୁଣ୍ଡ ସେ ଡେଇଁ ଡେଇଁ ଘରକୁ ଫେରିଲା। ଖିଆ ପିଆ ସାରି ପୁତୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ଏଣିକି ଆଉ ଗୋଟିଏ ଗାଁ ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବିଲରୁ ଅଟାରି ଆଣି ବାରିକ ହାଜିର ହେଲା। ବୋଝ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଉଠିଲା। ଛାଇଲେ ଉଟା ବେଳ, ଗାଁ ତୁଠରେ ଝିଲି ଗୁର୍ଦ ଶାଗ ଧୋଉଥାଏ, ଝଲା ସେ ପାଖେ ଅଟକି ରହି ଜମାନ ହାଙ୍କିଲା, ଏନୁନି ବା ଟୋକି କାଏଁ କରଲେ, କ'ଣ କରୁଛୁ? ଶାଗ ବାବୁ, ଦେଇସା ଦେବୁ କି? ଦେଇସା ମାନେ ଦେବୁ କି? ଏତେ ଶାଗ ନେଲୁ, ଗୁର୍ଦା ଶାଗ କ'ଣ କରିବୁ ବାବୁ? ଝିଲି କହିଲା, ଆହୁରି କେତେ ଟୋକି ପାଣିକି ଓହ୍ଲେଇବାକୁ ଅତଡ଼ାରୁ ଗଡ଼ିଲେ। ଜମାନ ଭାବିଲା, ଆଜି ଏତିକି। ସେ ବାଟ ଧରିଲା। ଝଲା ତୁଠରେ ଟୋକିମାନେ ଜମିଲେ, ଜିକି ଜିକି ମୁହଁରୁ ଛଳ ଛଳ ହସ, ରହସ୍ୟ କରିବା ହସିବା ଏମାନଙ୍କ ସ୍ୱଭାବ। ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ, ବଣ ହଣାହାଣିର କଥା ଜମିର କଥା ସବୁକୁ ବଡ଼ ବଡ଼ିଆଙ୍କର। ଟୋକିମାନେ ତା ପଛରେ ହାବଭାବ ସମାଲୋଚନା କଲେ। ମୋତେ ଅନଉଥିଲା, ମୋର ପଛ ପଚ ଧାଇଁଥିଲା, ଛେ ସରୁ ଡାଙ୍ଗ ପରି ମଣିଷଟେ ସେଇଟା ତ ପୁଣି କେଡ଼େ ଡମ୍ ହମ୍, ଯେଉଁ ପାଟି ମୁଁ ତ ଡରିଗଲି। ଦେଖ ତ, ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା ଯେ ବାପା ତାକୁ ଦେଇଦେଲା। ବହୁତ କଥା, ସବୁ ସମାଲୋଚନା, ତଥାପି ହସ ହସରେ ଡୁବୁ ଡୁବୁ ହସୁ ହସୁ ବହୁତ ଦୂର ପୁରୀ ଜାନିର ଝିଅ ଜାକଡ଼ି ଝିଲିର ଭାରି ସାଙ୍ଗ, ମାଣ୍ଡିଆ ଜାନି ସକାଶେ ସେ ମନୋନିତା। ଝିଲି ଉପରକୁ ପାଣି ଆଞ୍ଚଳାଏ ଫୋପାଡ଼ି ଦେଇ ହସି ହସିକା ଜାକଡ଼ି ଆରମ୍ଭ କଲେ, ଏ ବାଗଲି ବାଗଲା ରେଙ୍କୁ ପରଜାର ପୁଅ, ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଝିଲି ପରସ୍ପରକେ ଭଲ ପାଉଛନ୍ତି, ବିବାହ ହେବେ। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁଲ ଏ ବାଗଲି? ଭାକ କଥା କହିବୁ ନାହିଁ, ଝିଲି କହିଲା, କ'ଣ କହୁଛୁ ଏ ଭାଉଜ? ମୋର ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ, ଜମା ଟିକିଏ ଇଚ୍ଛା ନଥିବା ପରା। କାଜଳି ମୁହଁ ଝାଡ଼ି ଝାଡ଼ି କହିଲା, ଆମେ ନିଚୁ ଆମର ଦରକାର ନାହିଁ, ଆମର ଭାଟ ବା ଭିଣେଇ କଥା କହ, ଶୁଣିବାକୁ ଭଲ ଲାଗିବ। ଦୁଇ ବନ୍ଧୁଙ୍କ ଲାଗେ ଏମିତି ଦିନକୁ 10 ଥର, ଦୁହେଁ ଆନନ୍ଦ ପାଆନ୍ତି। ଗାଁ ମଝିରେ ଥାଏ ଗୋଟାଏ ଘର, ତା ନାଁ ଧାଙ୍ଗଳି ବସା ଘର। ସେଠି ରାତିରେ ଗାଁ ଯାକର ସବୁ ଅଭିଆଡ଼ି ଝିଅମାନେ ଶୁଅନ୍ତି, ଟିକିଏ ଛାଡ଼ି ଧାଙ୍ଗଡ଼ା ବସା ଘରର ଅଭିଆଡ଼େ ଟୋକାଏ ଶୋଇବା ପାଇଁ। ପରଜା ସମାଜରେ ଟୋକା ଟୋକି ଆପଣା ଘରେ ନ ଶୋଇ ଟୋକିମାନେ ଧାଙ୍ଗଡ଼ି ବସା ଓ ଟୋକାମାନେ ଧାଙ୍ଗଡ଼ା ବସାରେ ଶୋଇବା ବିଧି। ଦିନ କେତେ ହେଲା ଝିଲି ଧାଙ୍ଗଡ଼ି ବସା ଘରରେ ରାତି ପତଙ୍ଗକୁ ଯାଇନଥିଲା। କାଜଳି ଥଟ୍ଟା କରି ପଚାରିଲା, କାହିଁକି ଆସୁନାହୁଁ? ଧାଙ୍ଗଡ଼ି ବସା ଘରେ ବହୁତ ଲୋକ ବୋଲି ନୁହେଁ, ଲୋକେ ଥିଲେ କାହାର କ'ଣ କରିବେ? ହେ ଦେଖ ଦେଖ, ନିଜର ଇଷ୍ଟ ବା ଇଚ୍ଛା, ଡର କାହାକୁ ନା କ'ଣ? ସତେ ମେ ଆଜି ଆସିବୁ, ନହେଲେ ସେପାଖ ଧାଙ୍ଗଡ଼ା ବସା ଘରେ ବିଚାର ବାଗଲାର କି ଦଶା ହେବ ଯେ କେ ଜାଣି। ରାତି ରାତି ଜଗି ରହି ଖାଲି ଡୁଙ୍ଗଡୁଙ୍ଗା ବଜାଉଛି ଆଉ ଗୀତ ମାରୁଛି, ଏ ଝିଲି ଝିଲି ବୋଲି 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 କଜଡ଼ି ଝିଲିକୁ କେଞ୍ଚି କୁତୁ କୁତୁ କରି ସେହି ଗୀତ ବୋଲି ବୋଲି ଚଳେଇ ଚଳେଇ ଚାଲିଗଲା। ଉପରୁ ସ୍ୱର ବଦଳେଇ ଅତି ସ୍ନେହରେ ଫୁସୁଲେଇ କବଲେଇ କହିଲା, ଆଜି ଆସିବୁ? ଝିଲି କହିଲା, ହଉ। ଦୁଷ୍ଟ ହସ ହସି କାଜଡ଼ି ଚାଲିଗଲା। ଝିଲି ଗୋର୍ଦି ଶାଗ ଆଡ଼କୁ ମନ ହେଲା, ଗୋର୍ଦି ଶାଗ ନାଳେଇଲାଣି, ସୂର୍ଯ୍ୟ ଅସ୍ତ ହେଉଛି, ଆକାଶରେ କବିତା ନିଛାଟିଆ ଝଲାକୁଳ। ଝିଲିକୁ ଅଳସ ଲାଗିଲା, ଅନ୍ୟମନସ୍କ ହୋଇ ସେ ଠିଆ ହୋଇ ରହିଲା। ମୁହଁରେ ସ୍ୱପ୍ନର ଛାଇ, ସେ ସ୍ୱପ୍ନରେ ବାଗଲା ଉଇଁଲା, ବଳିଷ୍ଠ ଗହଣ ସରଳ ହସ, ବାଘ ପରି ମୁହଁରେ ହରିଣ ପରି ଚାହାଣି। ପିଲାଟି ଦିନୁ ଏକାଠି ଧୂଳି ଖେଳ, ଦିନୁ ଦିନ
ବାଗଲା ତାହା ପାଖକୁ ଆଉଜି ଆସିଛି। ଦୁହେଁ ବଢ଼ି ଉଠିଛନ୍ତି। ଶାଳ ଗଛ ପରି ସେ, ଭାଲୁକଣି ଶିଆଳି ଲଟା ପରି ଇଏ। ବାଗଲା ତାକୁ ଭଲ ପାଏ। ବାଗଲା ତା ପାଇଁ ଖୋଜି ଖୋଜି କୋଳି ଆଣିଦିଏ, ଫଳ ଆଣିଦିଏ, କେତେ ସରଧାର ଦାନ। ଆଉ ବାଗଲାର ତାର ଯନ୍ତ୍ର ଡୁଙ୍ଗା ଡୁଙ୍ଗା, ତାର ଗୋଟିକିଆ ତାରଟି ଲାଉ ଖୋଳ ଉପରେ ରାତି ରାତି ଝଣ ଝଣେ ଉଠେ। ଝିଲିର ଆବାହନୀ ଗାଇ ଗାଇ ବାଗଲା ଅପେକ୍ଷା କରୁଛି। ଚମକି ପଡ଼ିଲା ଝିଲି, ଠିଆ ହେଲା। ଝୋଲା ଶେକର କଣରୁ କୁଟ୍ରା ବୋବୋଉଛି। ସଞ୍ଜ ପଡ଼ିଲାଣି। ଝିଲି ଘରକୁ ବାହୁଡ଼ିଲା। ପହିଲି ଅନ୍ଧାରରେ ସାହିର ଆଲୁଅ ଯେତେବେଳେ ଚୁକ୍ରୁ ଚୁକ୍ରୁ ଦିଶିଲା, ଶୁକ୍ରୁଜାନିର ପିଣ୍ଡାରେ ଚୁଲି ଜଳିଲା। ଆମ୍ବ କୋଇଲିର ଶସ ସାଙ୍ଗରେ ମାଣ୍ଡିଆ ଚୁନା ଗଣ୍ଡିଏ ପଡ଼ି ହାଣ୍ଡିରେ ସିଝିଲା। ଖୋର୍ଦ୍ଧା ଶାଗ ସିଝିଲା। ଶୁକ୍ରୁଜାନି ଆଜି ଭାରି ଖୁସି। ମାଣ୍ଡିଆ ଆଉ ଟ୍ରିକା ବସିଲେ, ଝିଲି ବିଲି ବସିଲେ। ଶୁକ୍ରୁଜାନି କହିଲା, ବୁଝିଲ ପିଲାମାନେ, କାଲି ସକାଳୁ ମାହାଳି ଧମକ ବା ଜମାନ କହିଛି, ଆଉ ବେଶୀ ଡେରି ନାହିଁ। ପିଙ୍କା ଖଣ୍ଡିଏ ମୁହଁରେ ଦେଇ ତୁନି ତାନି ସେ ବସି ଭାବିଗଲା। ହେଇ କାଠ ହଣା ହେଲା, ଘର ତିଆରି ହେଲା, ଜଙ୍ଗଲରୁ ଜମି ବାହାରିଲା। ତାପରେ ନାତି ଅଣନାତି ପଣନାତି କହିଲା, ଯାଅ ଆଜି ସନ୍ଧ୍ୟାରେ ଧାଙ୍ଗଡ଼ା ବସା, ଧାଙ୍ଗଡ଼ି ବସା ଘରକୁ। ହସ ଉଛୁଳିଲା, ଲାଗିଲା ଖୁସି ଗପ, ସଭା ଜମି ଆସିଲା। ଝିଲି ଅନ୍ଧାରରେ ବସି ବସି ଜଡ଼ା ତେଲ ମାରି ମୁଣ୍ଡଟିକୁ ସୁତୁରେଇ କରି କୁଣ୍ଡେଇ ନେଲା। ମାଣ୍ଡିଆ ଡୁଙ୍ଗୁଡୁଙ୍ଗା ଖଣ୍ଡିକ ଚାଳରୁ ଅଟାରି ଆଣିଲା। ଗୋଟିଏ କଣରେ ଗପା ମାରି ବସିଛି କି ନାହିଁ ଜାଣିଲା, ନ ଜାଣିଲା ପରି ତାର ଯନ୍ତ୍ରର କାନ ମୋଡ଼ି ଟୁଙ୍ଗ ଟୁଙ୍ଗ କଲା। ପରଖି ନେଲା ଠିକ୍ ଅଛି କି ନାହିଁ। ଖିଆପିଆ ସରିଲା, ଝିଲି ଚାଲିଲା ଗାଁର ଧାଙ୍ଗଡ଼ି ବସା ଘରକୁ। ମାଣ୍ଡିଆ ଗଲା ଧାଙ୍ଗଡ଼ା ବସା ଘରକୁ। ଅନ୍ଧାରୁଆ ବାଟରେ ମାଣ୍ଡିଆ ପଚାରିଲା, କୁଇଁ ଯାଉଲ, କୁଆଡ଼େ ଯାଉଛୁ? ଝିଲି କହିଲା, ଆର ତୁଇ ଯେ ଗାଁ ମଝିରେ ଏପାଖ ସେପାଖ ଘର ଦୋଟି। ବାପାଙ୍କଠୁ ଦୂରରେ ଏହିପରି ଏମାନେ ସବୁଦିନ ଶୁଅନ୍ତି। ବାଧା ନାହିଁ, ବନ୍ଧନ ନାହିଁ, ଆକଟ ନାହିଁ। ଏହି ଦୁଇଟି ଘରକୁ କେନ୍ଦ୍ର କରି ପରଜ ଜାତିର ଇତିହାସ ଯୁଗେ ଯୁଗେ ଗଢ଼ି ଚାଲେ। କେବଳ ଗୀତରେ ଗୀତରେ କଥା ଭାଷା, ଏ ଘରୁ ସେ ଘର। ଯଦି କିଛି ଘଟିଯାଏ ସକାଳେ ନିଶାପ ବସେ। ଚାରିଆଣରେ ରନ୍ଧାମଦ ଜରିମାନା କରି ଗାଁ ଯାକ ସମସ୍ତେ ପିଅନ୍ତି, ନାଚନ୍ତି, ଗାଆନ୍ତି ଭୂମି ଦେବତା ପାଖେ। ଏତିକି ଉଚିତ ଶାସ୍ତି ତରୁଣ ତରୁଣୀଙ୍କର, ଯିଏ ଯାହାକୁ ଭଲ ପାଏ ତା ସଙ୍ଗେ ପଳାଏ। କେବଳ ଝିଅର ବାପାକୁ ଦୁଇ କୋଡ଼ି ତିନି କୋଡ଼ି ଟଙ୍କା ବା ଝୋଲା ବା କନ୍ୟା ସୁନା ଦେଇଦେଲେ ବିଭାଘର ହେଲା। ରାତି ଚାରିଆଡ଼େ ଶୂନଶାନ। ଗାଁ ମଝିରେ ଯେଉଁ ଝଙ୍କ ଅସ୍ତଗଛ ତହିଁରେ ବାଦୁଡ଼ି ଫଡ଼ଫଡ଼ ହେଲେ, ତାରାଗୁଡ଼ିକ ଅନ୍ଧାରି ଆକାଶକରୁ ଜୁଳୁଜୁଳୁ କରି ଅନେଇ ରହିଲେ ଗାଁ ମଝିରେ ସେ ଧାଙ୍ଗଡ଼ି ବସା ଆଉ ଧାଙ୍ଗଡ଼ିଆ ବସାକୁ। ତ ଆପଣମାନେ ଶୁଣୁଥିଲେ ପରଜା, ଗୋପୀନାଥ ମହାନ୍ତିଙ୍କ ଲେଖନୀରୁ। ଏହା ପ୍ରକାଶିତ କରିଛନ୍ତି ବିଦ୍ୟାପୁରୀ କଟକ ଦ୍ୱାରା। ତ ଶୁଣିବା, ଏହା ଥିଲା ପ୍ରଥମ ଭାଗ। ଅନ୍ୟ ଭାଗ ଶୁଣିବା ଆଗାମୀ ଅଧ୍ୟାୟରେ। ତ ଧନ୍ୟବାଦ। ମୁଁ ଥିଲି କୁମାର, ଶୁଣାଉଥିଲି ଆପଣଙ୍କୁ ଉପନ୍ୟାସ ପରଜା। ଗୋପୀନାଥ ମହାନ୍ତିଙ୍କର ଏହା ଲେଖା ଥିଲା ବିଦ୍ୟାପୁରୀ କଟକ ବା ବାଲୁବଜାର, ବିଦ୍ୟାପୁରୀ ବାଲୁବଜାର କଟକ ଦ୍ୱାରା ଏହା ପ୍ରକାଶିତ। ଧନ୍ୟବାଦ।